ଅଭିଯାନ ଭବାନୀପାଟଣା ଅଞ୍ଚଳ ଗୋଲାମୁଣ୍ଡା ସଞ୍ଚର ଏକଳ ବିଦ୍ୟାଳୟ ମୁକୁନ୍ଦପୁର ଗ୍ରାମରେ ଦୀର୍ଘ ଉଣେଇଶହ ଅଠାନବେ ମସିହାରୁ ବିଦ୍ୟାଳୟ ଚାଲିଆସୁଛି ଏହି ଗ୍ରାମରେ ଆଚାର୍ଯ୍ୟ ଶ୍ରୀଯୁକ୍ତ ଦେବସିଂହ ମାଝୀ ବିଦ୍ୟାଳୟକୁ ନିୟମିତ ଭାବରେ ପରିଚାଳନା କରିଆସୁଛନ୍ତି ଦେବସିଂ ମାଝୀ ଜଣେ ଆଦର୍ଶ ଆଚାର୍ଯ୍ୟ ଭାବରେ ନିଃସ୍ୱାର୍ଥ ଭାବନା ରଖି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଆସୁଛନ୍ତି ସେ ଶିକ୍ଷାଦାନ କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କୁ ଆନନ୍ଦଦାୟୀ ସଂସ୍କାରମୂଳକ ଜୀବନ ଉପଯୋଗୀ ଶିକ୍ଷା ବଢ଼ାଇବା ସହିତ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଚେଷ୍ଟା କରିଆସୁଛନ୍ତି ଖେଳକୁଦ ବନ୍ଦନା ମନ୍ତ୍ରଶୁଳ୍କ ଅଭିନୟ ଗୀତ ମାଧ୍ୟମରେ ଶିକ୍ଷା କାର୍ଯ୍ୟକୁ ସହଜ ସୁନ୍ଦର କରିବା ସହିତ ବିଭିନ୍ନ ଶୈଳୀ ସହାୟତାରେ ପାଠକୁ ସହଜ ସୁନ୍ଦର କରି ଛାତ୍ରଛାତ୍ରୀଙ୍କ ପାଖରେ ଉପସ୍ଥାପନା କରୁଛନ୍ତି ଆଜି ଫେବୃୟାରୀ ଚାରି ତାରିଖ ସମୟ ଅପରାହ୍ନ ଚାରିଟା ତିରିଶ ମିନିଟ୍ ସମୟରେ ଗୋଲାମୁଣ୍ଡା ଗ୍ରାମରେ ବରିଷ୍ଠ ସମାଜସେବୀ ତଥା ଗୋଲାମୁଣ୍ଡା ସଞ୍ଚର ସଭାପତି ମା ଶ୍ୟାମସୁନ୍ଦର ଅଗ୍ରୱାଲ ଏହି ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ ବିଦ୍ୟାଳୟର ବିଭିନ୍ନ ପ୍ରକାର ପାଠ୍ୟକ୍ରମର ଶୈଳୀକୁ ଦେଖିଥିଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ମିଶି ଅଭିନୟ କରିଥିଲେ ମା ଶ୍ୟାମସୁନ୍ଦର ଅଗ୍ରୱାଲ छात्र छु संस्कृत हेसित सुनागरिक गाँ त सुनाम र छे प्रत्येक दिन बापा मा गुरुजन ममस्कारको सहित त अमान्य नकरे उपदेशले अञ्च अभिजान प्रमुख मा टीकेश्वर माझी तवास गरि समस्या बुझि गाँ र भद्रक व्यक्ति म ଆଲୋଚନା କରାଯାଇଥିଲା ଏକଳ ଅଭିଯାନ ଭବାନୀପାଟଣା ଅଞ୍ଚଳ କେନ୍ଦ୍ର ଗୋଲାମୁଣ୍ଡା ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ ଏକେଏନ୍ ନ୍ୟୁଜ୍